ଏ ହରିଣ ମାନଙ୍କୁ ଆଉ ପାରି ହେବ ନାହିଁ। ହରିଣ ମାନଙ୍କ ଦ୍ୱାରା ଆଜି ଫସଲ ପୁରା ନଷ୍ଟ। ଏଇଠି 15 ଦିନ ହେଇଗଲାଣି ଆମ ବିମ୍ କ୍ୟାରିରୁ ଗୋଟେ କେଜି ବି ବିମ୍ ବାହାରୁନି। ଗଛ ସବୁ ଖାଇକି ନଷ୍ଟ କରିସାରିଲି। ଏ ବିମ୍ କ୍ୟାରି ଚାରିକର ଆମେ ଆସିକି ଜାଲ ବୁଲେଇ ଦେଲୁ, ତଥାପି ସିଏ ଜାଲ ଉପରେ ଡେଇଁକି ଫଟେଇକି ଆଜି ବସିଛନ୍ତି ଜାଲ। କ'ଣ କରାଯିବ? ହରିଣ ତ ଆସୁଛନ୍ତି, ଦେଖିବାକୁ ବି ସୁନ୍ଦର ଲାଗିଲେ କ'ଣ ହେବ? ଫସଲ ତ ଅମଳ ନାହିଁ। ବିମ୍ରେ ଯେତିକି ଖର୍ଚ୍ଚ ହେଇଥିଲା ସେତିକି ବି ଉଠିଲାନି। ଯେଉଁଠି 10 କେଜି ବାହାରିବା କଥା କି 20 କେଜି ବାହାରିବା କଥା ସେଠି 2 କେଜି ବି ବାହାରୁନି। ମୁଁ ଦେଖାଉଛି, ଦେଖ ହରିଣ ଚିହ୍ନ ସବୁ ପଡ଼ିଥିବ। ସେ ତ ଦିନ ବେଳା ସବୁ ଲୁଚିକି ରହିଯାଉଛନ୍ତି, ରାତି ବେଳା ସବୁ ବାହାରିକି ଆସିକି ଖାଉଛନ୍ତି। କାଲି ତଥାପି ଆମେ ରାତି 11ଟାରେ ଘରକୁ ଗଲୁ, କିଛି ନଥିଲା। 11ଟା ପରେ ବୋଧେ ଆସିଛନ୍ତି। ଆମେ ଗଲା ପରେ ରାତିରେ ଆସିଛନ୍ତି। ସବୁ ବସିକି ଖାଇକି ପୋଟଳ କିଆରି ସବୁ ଚକଟି ଦେଇଛନ୍ତି। ଏଇଟା ତ ଦେଖିଥିବେ ପୋଟଳ କିଆରି ଦେଖାଉଥିଲି, ସେ ବାହାରିଥିବ। ଏଇଟା ଦେଖନ୍ତୁ ଆଉ ଥରେ, ପୋଟଳ ସବୁ ନଟା ମାଡ଼ିଲାଣି। ଆଉ କ'ଣ କରାଯିବ? ମୁଣ୍ଡ ପୁରା ଖରାପ। ହରିଣକୁ ଆଉ ତ କିଛି କରିହେବନି। ଆଉ ଯାହା ଖାଉଛନ୍ତି, ପଇସା ବି ନଷ୍ଟ, ବର୍ବାଦ। ଆଉ ଏପଟେ ଖାଲି ଆମ ବାରି ନୁହଁ, ଏଠି ପ୍ରାୟ 5-6 ଜଣଙ୍କ ବାରିରେ ପଶିକି ସମସ୍ତଙ୍କ ବାରିରେ ନଷ୍ଟ କରିଦେଉଛନ୍ତି। ହଁ, ଗୋଟେ ଦୁଇଟା ହେଇଥିଲେ ଚଳିଥାନ୍ତା। ମିନିମମ୍ ସେ ଟୋଟାଲି ଆସୁଛନ୍ତି 500ରୁ 600, ପୁରା ଡିଭାଇଡ଼ ହେଇଯାଉଛନ୍ତି। ଆସିକି ପୁରା ଖାଇକି ଧୂଆଁ କରିଦେଇ ଯାଉଛନ୍ତି। କ'ଣ କରାଯିବ? ଆଉ ମୁଣ୍ଡ ଖରାପ। ବିମ୍ ଗଛ ପୁରା ଅମଳ ହେଲାନି। ଗଛ ସବୁ ଖାଇକି ନଷ୍ଟ କରିଦେଇଛନ୍ତି। ଏଗୁଡ଼ା ସବୁ ଜାଲ ଦିଆହେଇଛି, ତଥାପି ସେ ଖାଇ ଦେଇଛନ୍ତି। ଦେଖନ୍ତୁ, ମୁଁ ଏଇଟା ଦେଖାଉଛି ତାଙ୍କୁ କେମିତି ସବୁ ଚକୁଡ଼ିଛନ୍ତି। ଏଇଟାକୁ ତ ସକାଳୁ ଆସିକି ବଡ଼ ବାପା ସଜାଡ଼ି ଦେଇଛନ୍ତି। ଏ ଦେଖନ୍ତୁ ତାଙ୍କ ପାଦ ଚିହ୍ନ ସବୁ ପଡ଼ିଛି। ମୁଁ ରାତି ବେଳା କେତେବେଳେ ଗୋଟେ ତାଙ୍କୁ ଭିଡ଼ିଓ କଲେ ମୁଁ ଦେଖେଇବି, ଭିଡ଼ିଓ ପକେଇବି, ଦେଖିବେ କେତେ ମାତ୍ରାରେ ହରିଣ ଆସୁଛନ୍ତି। ଏଇଟା ପୋଟଳ କିଆରିରେ ପୁରା ଘାଣ୍ଟି ଘୁଣ୍ଟିକି ସବୁ ନଟା ଫଟା ସବୁ ଛିଣ୍ଡେଇ ଦେଇଥିଲେ। ଆଉ ତାଙ୍କୁ ତ ଯେତେ ରୋକିଲେ ରୋକି ହେଉନି। ଜାଲ କିଣା ହେଇଥିଲା, ନୂଆ ଜାଲ, ତାକୁ ଫଟେଇ ଦେଇଥିଲେ। ଦେଖନ୍ତୁ, ମୁଁ ଦେଖାଉଛି, ଏଇ ଯେଉଁ କର, ଏଇଟା ଟୋଟାଲି ସେ ଫଟେଇକି ବଇଛନ୍ତି। ଗୋଟେ ବଡ଼ ଶୃଙ୍ଗାଳ ଆସୁଛନ୍ତି, ତାଙ୍କୁ ଦେଖିଲେ ଡରିଯିବେ ତାଙ୍କ ସିଂହକୁ। ପୁରା ଯେମିତି ଗଛର ଡାଳ ମେଲିଛି। ଆଉ ଯଦି ଗୋଟେ ମଣିଷ ତା ହାବୁଡ଼ରେ ପଡ଼ିବ, ସେ ଗୋଟେ ମଣିଷକୁ ବି ମାରିଦେଇଯିବ। ଦେଖନ୍ତୁ, ଆଉ ଚାଷ କରିବାଟା କେତେ କଷ୍ଟ। ଦେଖନ୍ତୁ ସବୁ ଏ ଚାରିକର ସବୁ ବଡ଼ ଦିଆ ହେଇକି ବି ଆ ଭିତରକୁ କେମିତି ସେ ଡେଇଁକି ପଶି ଯାଉଛନ୍ତି, ପୁଣି ବାହାରିକି ଡେଇଁକି ବି ପଳାଉଛନ୍ତି। ଏ ଲାଇନ୍ଟା ଟୋଟାଲି ବିମ୍ ଗଛ ସବୁ ଖାଇକି ନଷ୍ଟ କରିଦେଇଛନ୍ତି। ଏପଟେ ଶାଗ ଲାଗିଥିଲା, ତାକୁ ବି ସବୁ ଖାଇ ଦେଇଛନ୍ତି। ଯାହା ଗୋଟେ ସବୁ ଅଛି, ଦେଖନ୍ତୁ, ଏଇ ଗୋଟେ ଛୋଟ ଯାହା ଅଛି, ଶାଗ ବି ନାହିଁ, ସବୁ ଖାଇ ଦେଇଛନ୍ତି। ଏସବୁ ବିମ୍ର ଗଛ ସବୁ ଅଗ ସବୁ ଖାଇ ଦେଉଛନ୍ତି। ଆଉ ଅଗ ଖାଇଦେଲା ମାନେ ଆଉ ତ ଫଳ ହିଁ ହେବନି। ସବୁ ମିନିମମ୍ ଇଏ ଯେତିକି ଲାଗିଥିଲା 3 ଦିନରେ ଥରେ, 4 ଦିନରେ ଥରେ 25-20 କେଜି, 15-20 କେଜି ବାହାରିଥାନ୍ତା। ଏବେ 5 କେଜି ବି ମୁସ୍କିଲ ହେଇଯାଉଛି। ଟମାଟୋ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଟମାଟୋକୁ କେମିତି ଖାଇନାହାନ୍ତି? ଟମାଟୋ ଖାଇଦେବେ, ଟମାଟୋ ପାଚି ନାହିଁ ବୋଲି ଖାଇନାହାନ୍ତି। ସିଏ ବି ଚାଲାକ, ତାଙ୍କୁ ଓହ୍ଲା ଭାବିବାଟା ଆମର ଭୁଲ। ଆଉ ଟମାଟୋ ଏଇଟା, ତାକୁ ଟିକେ ଯତ୍ନରେ ରଖିବାକୁ ପଡ଼ିବ। ଯତ୍ନରେ ଦେଖାଯାଉ କ'ଣ ହେଉଛି। ଅମଳ ତ, ଚାଷ ତ ହେଇଛି, ଯାହା ହେବ ଭଗବାନଙ୍କ ଇଚ୍ଛା। କିନ୍ତୁ ଟମାଟୋଟା ଗୋଟେ ଡାଳରେ 5ରୁ 6 ପେନ୍ଥା ଲେଖା ଟମାଟୋ ହେଇଛି। ଦେଶୀ ଟମାଟୋ, ପୁରା ସୁନ୍ଦର ଟମାଟୋ, ସାଇଜିଆ ଟମାଟୋ ବି ହେଇଛି। ଦେଖନ୍ତୁ, ପୁରା ଗୋଟେ ପେନ୍ଥାରେ 6ରୁ 7ଟା। ଏ ଦେଖନ୍ତୁ, ଏ ଗୋଟାଏ ବୁଦା, ଆ ଦେହରେ ମିନିମମ୍ 250-300 ବିମ୍ ଛୁଇଁ ବାହାରିଥାନ୍ତା। ତା ଦେହରେ 3ଟା କି 4ଟା ଆଟଲିଷ୍ଟ ହେଇଛି। ଯଦି ସବୁ ଗଛରୁ 2-3ଟା ବାହାରିବ, ଆଉ କ'ଣ କରାଯିବ? ଏ ଦେଖନ୍ତୁ, ସବୁ ଅଗ ଖାଇ ଦେଇଛି। ପୁରା ମୁଣ୍ଡ ଖରାପ। ଏତିକ ତୋଳା ସରିଲାଣି, ଗୋଟାଏ ମାହାରା, ଗୋଟାଏ ବାଲ୍ଟି ବି ଫୁଲ ହେଇପାରିଲାନି। ଦେଖନ୍ତୁ, ଦେଖାଯାଉ। ମୁଁ ଗୋଟେ ଥର ଆଣିବି, ଭିଡ଼ିଓ କରିବି। ହରିଣ ଦେଖିବେ ରାତିରେ।
ଏ ଧନିଆ ରହିଯାଇଥିଲା, ସେ ଗଛ ସବୁ ବଡ଼ ବଡ଼ ହେଇଯାଇଛି। ଦେଖନ୍ତୁ ଆ ଭିତରକୁ ସେ ଡେଇଁକି ପଶି ଯାଉଛନ୍ତି। ଟୋଟାଲି ଚାରିକର ବଡ଼ ଦିଆ ହେଇକି ବି ଜବରଦସ୍ତି ସେ ଏଇଟା ଖାଇକି ଯିବେ ହିଁ ଯିବେ। ଆଉ ଜଗିବ ତ କେତେ ଜଗିବ? ଛାଡ଼ ସେ କଥା, ଯାହା ତ ଖାଇଲେ ଖାଇଲେ। ଦେଖନ୍ତୁ ମୁଁ ଗୋଟେ ରେଡ଼ିଓ ଦେଖାଉଛି। ଆପଣମାନଙ୍କ ଘରେ ରେଡ଼ିଓ ତ ପ୍ରାୟ କିଛି ଲୋକଙ୍କ ଘରେ ନଥିବ, କିନ୍ତୁ ଆମ ଘରେ ରେଡ଼ିଓ ଖଣ୍ଡେ ଅଛି। ଆଉ ସେ ରେଡ଼ିଓଟା ବି ଏଠି ବାଜୁଛି। ଆଉ ଛାଡ଼, ଏଇ ତ ଜୀବନ, ଆଉ କ'ଣ କରାଯିବ। ଜୟ ଜଗନ୍ନାଥ।